ନଦୀ ଉପରେ ପୋଲ ନାହିଁ। ବର୍ଷା ଦିନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଥିବା କତାପାଲି ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ଯାତାୟାତ ପାଇଁ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆକୁରୁ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି। ରାସ୍ତା ମଞ୍ଜୁର ହୋଇଥିଲେ ମଧ୍ୟ ପୋଲ ବିନା ଏହା ଅଧପନ୍ତରିଆ ହୋଇ ରହିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାର କତାପାଲି ପଞ୍ଚାୟତର ବାସିନ୍ଦାମାନେ ଏବେ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କତାପାଲି ସରପଞ୍ଚ ଗଗନ କୁମାର ଦୁରୁଆଙ୍କ ସୂଚନା ଅନୁଯାୟୀ, 2023-24 ଆର୍ଥିକ ବର୍ଷରେ ରାସ୍ତା ପାଇଁ ଅନୁମୋଦନ ମିଳିଥିଲେ ମଧ୍ୟ ସେଠାରେ ଥିବା ଆକୁରୁ ନଦୀ ଉପରେ ପୋଲ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଓଡ଼ିଶା ଏବଂ ଛତିଶଗଡ଼ର ଲୋକମାନେ ଏହି ରାସ୍ତା ଦେଇ ଅନିୟମିତ ଯାତାୟାତ କରନ୍ତି। ବର୍ଷା ଦିନେ ନଦୀରେ ପାଣି ବଢ଼ିଗଲେ ଲୋକଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ମୋ ନାଁ ଗଗନ କୁମାର ଦୁର୍ବା, ଗ୍ରାମ ପଞ୍ଚାୟତ କତାପାଲି ସରପଞ୍ଚ। ମୁଁ କହିବାକୁ ଚାହୁଁଛି କି 2023-24 ମସିହାରେ ଆମର ଏ ରାସ୍ତାଟା ଆପ୍ରୁଭାଲ୍ ହେଇଥିଲା। ଆମେ ଗଭର୍ଣ୍ଣମେଣ୍ଟକୁ ଗ୍ରିଭେନ୍ସ ନିଜେ, ମୁଁ ନିଜେ ଗ୍ରିଭେନ୍ସ ଦେଇଥିଲି ତ ଗଭର୍ଣ୍ଣମେଣ୍ଟ ସାଙ୍କସନ୍, ଗତ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା। କିନ୍ତୁ ତା ସହିତ ଆମ ମଝିରେ ଆକୁର ନଦୀର ନଦୀ ଅଛି, ସେ ଉପରେ ଗୋଟେ ପୋଲ ବି ଆମକୁ ବହୁତ ଆବଶ୍ୟକ ପଡ଼ୁଛି। ତେଣୁ ଛତିଶଗଡ଼ ଏବଂ ଓଡ଼ିଶାର ଲୋକମାନେ ଯିବା ଆସିବା ପାଇଁ ବହୁତ ବର୍ଷା ଦିନେ ହଇରାଣ ହେଉଛନ୍ତି, କାହିଁକିନା ଆମର ମା ଭଉଣୀ ସିଆଡ଼େ, ତାଙ୍କର ମା ଭଉଣୀ ଇଆଡ଼େ। ଆମେ ସବୁବେଳେ ଏ ରାସ୍ତାରେ ଯାଆସ କରୁଛୁ। ତେଣୁ ଆମେ ଏ ବ୍ରିଜଟା ଆମକୁ ନିହାତି ଦରକାର। ତା ସହିତ ରାସ୍ତା ହେଲେ ମଧ୍ୟ ବ୍ରିଜ ନହେଲେ ରାସ୍ତାର କିଛି ଆମର ଫାଇଦା ନାହିଁ। ତେଣୁକରି ଆମେ ଦାବି କରୁଛୁ ସରକାରଙ୍କୁ, ଯେହେତୁ ଏ ବ୍ରିଜ, ଆକୁର ନଦୀର ଉପରେ ଆମର ବ୍ରିଜ ନିହାତି ଦରକାର। ତେଣୁ ଯଦି ଏଟା ଯଦି ହେବ ନାହିଁ ବୋଲେ ଆମେ ଜିଲ୍ଲାପାଳଙ୍କ ଉପରେ ଯାଇକି, ଜିଲ୍ଲାପାଳ ଅଫିସରେ ଯାଇ ଆମେ ଘେରାଉ କରୁ ଏବଂ ଧାରଣାରେ ବସିବୁ। ଗ୍ରିଭାନ୍ସ ମାଧ୍ୟମରେ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ ପୋଲ କାମ ଆରମ୍ଭ ହେଉନାହିଁ। ଯଦି ଶୀଘ୍ର ପୋଲ ନିର୍ମାଣ ନ ହୁଏ, ତେବେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, daily Malkangiri news.